ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଓଡ଼ିଆ ବ୍ଲଗର ଏମିତି ଗୋଟେ ଏପିସୋଡ ସୁଟ୍ କରୁଛୁ, ଯୋଉଥିରେ କି ଆପଣମାନଙ୍କ ପାଇଁ ଭୂତ ଆଉ ଆମର ଯେମିତିକି ମିଷ୍ଟେରିୟସ୍ ଜିନିଷକୁ ନେଇ ଆମେ କିଛି ଏମିତି ଜିନିଷ ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଛୁ। କିନ୍ତୁ ଏ ଆଜି ଭୂତ ଗପ ଯୋଉ ଆମେ ଆପଣଙ୍କୁ କହିବୁ, ଏ ନିଜର ଆଉ ନିଜର ଅନୁଭୂତିରୁ ଆମେ ଆପଣଙ୍କୁ କହୁଛୁ। ଏଇଟା ରିଅଲ ଲାଇଫ, ଆମର ରିଅଲ ଲାଇଫରେ ଯୋଉ ଆମ ଘଟିଛି, ତାକୁ ନେଇକି ଆମେ ଆପଣଙ୍କୁ ଜଣେଇବୁ। ତ ଆଜି ଚାଲନ୍ତୁ ଜାଣିବା ଯେ କେମିତି ଆମେ ଏଭଳି ଭୂତ ପ୍ରେତଙ୍କ ଉପରେ ଯିଏ ବିଶ୍ୱାସ ନ କରେ, ସିଏ ସ୍ୱୟଂ ନିଜେ ନିଜ ଆଖିରେ ଭୂତଙ୍କୁ ଦେଖିଲା ତ ଦେଖିଲା ତ ଦେଖିଲା, ତାପରେ ବି ବିଶ୍ୱାସ କଲା। ଆଉ ସେଥିପାଇଁ ଆପଣଙ୍କୁ ମୋ ନିଜ ଅନୁଭୂତି ଆପଣଙ୍କ ଆଗରେ ସେୟାର କରୁଛି। ତ ଚାଲନ୍ତୁ ଜାଣିବା ଯେ ମୁଁ ଯେତେବେଳେ କହିବାକୁ ଗଲେ ଆର ବର୍ଷ ଶୀତ ଦିନ ଥିଲା, କିନ୍ତୁ ମୁଁ ମୋ ଅଜା ଘର, ଯୋଉଠିକି ରାମେଶ୍ୱର, ଯାଇଥିଲି। ହେଲେ ସେଠି କିଛି ଦିନ ରହିବା ପରେ ମୁଁ, ମୋ ମାମୁଁ ଓ ତାଙ୍କ ପୁଅ, ମାଇଁ ଆଉ ତାଙ୍କର ଆଉ ଗୋଟେ ପୁଅ ମଧ୍ୟ ମିଶି ଆମେ ସମସ୍ତେ ପୁରୀ ଆଡ଼େ ଆମେ ଆସିବାକୁ ଚାହିଁଲୁ। ଯେମିତିକି ମୋ ଘର ବି ପୁରୀ ଆଉ ସେମାନେ ବି ପୁରୀ ବୁଲିବାକୁ ଚାହିଁଲେ, ସେଥିପାଇଁ ସେମାନେ ପୁରୀ ଫେରିଲୁ ସମସ୍ତେ। ଡିସାଇଡ୍ ହେଲା ଯେ ଚାରି ଜଣ ଲୋକ ତ ଅଟୋମେଟିକଲି ମତେ ମିଶେଇଲେ ପାଞ୍ଚ ଜଣ, ତ କୋଉଥିରେ ଆସିବୁ? ତ ସେଥିପାଇଁ ତାଙ୍କ ନିଜ କାର୍ ଥିଲା, ଯୋଉଥିରେ କି ଆମେମାନେ ସେଥିରୁ ବାହାରିଲୁ। ରାମେଶ୍ୱର ଯୋଉ ଅଛି ଆମର ଜଗନ୍ନାଥ ସଡ଼କ, ନୂଆ ସଡ଼କ ଯୋଉ ଅଛି, ଆପଣ ଜାଣିଥିବେ, ଶୁକଳ ନିରାକାରପୁର, ସେଇପଟେ ରାସ୍ତା ଦେଇ ଆମେ ଫେରିଲୁ। ଫେରିବାର କିଛି ସମୟ ପରେ ଆମେ ଦେଖିଲୁ ଯେ ଶୁକଳ ପାରି ହେଇ ଆସିଲାଣି। ମୁଁ ଆଗରେ ବସିଥାଏ, ମୋ ମାଇଁ ଆଉ ତାଙ୍କ ସାନ ପୁଅ ସିଏ ପଛରେ ବସିଥାନ୍ତି, ଆଉ ମାମୁଁ ମଧ୍ୟ ପଛରେ ବସିଥାନ୍ତି। ଭାଇ, ମାମୁଁଙ୍କ ବଡ ପୁଅ, ସିଏ ଚଲାଉଥାଏ ଡ୍ରାଇଭର ସିଟରେ, ମୁଁ ଆଗରେ ତା ସାଇଡରେ ବସିଥାଏ। ହେଲେ କିଛି ସମୟ ଯିବା ପରେ କିଛି ମୁଁ ଦେଖିଲି, ଯୋଉଟା କି ସେଠି ତ କହିପାରିଲିନି, କିନ୍ତୁ ଘରେ ଆସିଲା ପରେ ମୋ ପାଟିରୁ ସେଇ କଥା ବାହାରିଥିଲା ଯାହା ମୁଁ ଦେଖିଥିଲି। କିନ୍ତୁ ସେ କଥାକୁ ଦେଖି ମୁଁ ନିଜେ ତ ବିଶ୍ୱାସ କରିନଥିଲି, କିନ୍ତୁ ସେଇ ସମୟରେ ଦେଖିବା ପରେ ପରେ ମୋ ପାଟି କାହିଁ ମୁକ ହେଇଗଲା। କିଛି ସେ ବିଷୟରେ ବି ମୁଁ କହିପାରିଲିନି। ସେଥିପାଇଁ କଣ ମୁଁ ଦେଖିଲି, ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ। ତ ମେନ୍ ଜିନିଷ ହେଲା, ଆମେ ସମସ୍ତେ କହନ୍ତି ଯେ ଶୁକଳ ସାଇଡରେ ଯେତେବେଳେ ବି କେହି ଫେରନ୍ତି ରାତି ହେଲେ, ଚୋର ଡକାୟତ ମାନେ ସମସ୍ତେ ଲୁଟାଲୁଟି କରନ୍ତି। କିନ୍ତୁ ସାୟଦ ଏବେ ସେତେ ପରିମାଣରେ ନଥିଲେ ବି ମଧ୍ୟ ଲୋକଙ୍କୁ ଚୋର ଭୟ ବହୁତ ଜାଗା ଥାଏ। କିନ୍ତୁ ସେପଟ ସାଇଡରେ ବହୁତ ପରିମାଣରେ ଆମର ଯେମିତି ଗୋଡି, ବାଲି ଏସବୁର ଟ୍ରକ୍ ମାନେ ବହୁତ ସମୟ ଯିବା ଆସିବା କରନ୍ତି। ଆଉ ବି ଲୋକ ବି କହନ୍ତି ଯେ ଏତେ ଜଙ୍ଗଲ ଯେତେବେଳେ ଥିଲା, ଦି ସାଇଡରେ, ଗୋଟେ ପଟ ସାଇଡରେ ଆମର ବିଲ ଥାଏ ତ ଗୋଟେ ପଟ ସାଇଡରେ ଆମର ପୋଖରୀ ବା ନଈ ଯାଇଥାଏ, ପାଣି ଜମିଥାଏ ବା ବିଲ ମାନଙ୍କ ମଧ୍ୟରେ ପୋଖରୀ ଭଳିଆ ପାଣି ଜମିଥାଏ। ତ ଦିପଟ ସାଇଡରେ ଅନ୍ଧାର ରାତିରେ ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ଦି ସାଇଡରେ କୌଣସି ପ୍ରକାର ନା ସେଠି କୌଣସି ପ୍ରକାର ଦୋକାନ ଥାଏ କିମ୍ବା ପ୍ରତି 10 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଭିତରେ ଗୋଟେ ଲେଖା ମାର୍କେଟ ପଡେ। ଯେମିତିକି ଜଙ୍କିଆଗଡ଼ ସାହି, ଯେମିତିକି ବିଜିପୁର ମାର୍କେଟ, ଏଇ ଟାଇପର କିଛି ମାର୍କେଟ ତାଙ୍କର ସେଇ ରାସ୍ତା ମଝିରେ 50 କିଲୋମିଟର, ପୁରୀରୁ ରାମେଶ୍ୱର ଯେତେବେଳେ 50 କିଲୋମିଟର ହୁଏ, ତା ଭିତରେ ଏମିତି କିଛି ଆମର ମାର୍କେଟ ପଡେ। କିନ୍ତୁ ଆମେ ଯେତେବେଳେ ଶୁକଳ କହିବାକୁ ଗଲେ ଏମିତି ଗୋଟେ ଜାଗା, ଯୋଉଠି ପୁରୀକୁ ହେଲା ଯେତିକି ବାଟ, ରାମେଶ୍ୱରକୁ ସେତିକି ବାଟ, ମାନି ନିଅନ୍ତୁ 25 କିଲୋମିଟର। ତ ସେଇ ଜାଗାରେ ଆମେ ଯେତେବେଳେ ପହଞ୍ଚି ଯାଉ, ତ ଏମିତି କିଛି ଜିନିଷ ମୁଁ ଦେଖିଲି, ଯୋଉଠିକି ମୁଁ ବି ସେ ଜାଗାରେ ପାଟିରୁ କୌଣସି ପ୍ରକାର ବାକ୍ୟ ବାହାରିଲା ନାହିଁ। ଅଟୋମେଟିକଲି ମୁଁ ଗୋଟେ ମୁକ ଷ୍ଟେଟକୁ ପଳେଇଲି। ମୁଁ ଭାବିଲି ମୁଁ ଏକୁଟିଆ ଦେଖିଲି, କିନ୍ତୁ ଘରେ ଆସିକି କୁହେ ତ ଜାଣିବାକୁ ପାଇଲି ଯେ ମୋ ମାମୁଁ ବି ଦେଖିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ଏଇଆ ଯେ ଆମ ପାଇଁ ଭାଇ, ଯିଏକି ଆଗ ସିଟରେ ବସିକି କାର୍ ଡ୍ରାଇଭିଂ କରୁଥିଲା, ସିଏ ମଧ୍ୟ ସେ ଜିନିଷ ଦେଖିନି କି ପଛ ସିଟରେ ବସିଥିବା ମାମୁଁ ମଧ୍ୟ ଦେଖିଛନ୍ତି, କିନ୍ତୁ ତାଙ୍କ ସହିତ ବସିଥିବା ମାଇଁ ଆଉ ତାଙ୍କ ସାନ ପୁଅ ମଧ୍ୟ ସେ ଜିନିଷ ଦେଖିନାହାନ୍ତି। କଣ ସେ ଜିନିଷଟି? ଆମେ ଏମିତି କିଛି ଯିବା ବାଟରେ ଦେଖିବାକୁ ପାଇଲୁ ଯେ ଗୋଟେ ଧଳା ଛାଇ, ଯୋଉଟା କି ମାନି ନିଅନ୍ତୁ ପୁରା ଝାପ୍ସା, କିଛି just for 1 to 2 minute ପାଇଁ ଆସିଲା। ବଟ୍ ସେଇଟା କ'ଣ ହେଲା ନା, ଗୋଟେ ଧଳା ଛାଇ ଆସିଲା, ଯୋଉଠିକି ଆଗରେ ଯାଉଥିଲା ଗୋଟେ ଆମର ହାଇୱା, ଯୋଉଟା କି ଗୋଡ଼ି ବା ବାଲି ଆଣେ, ସେଇ ହାଇୱା ଯାଉଥିଲା। ତା ଠିକ ପଛଆଡ଼େ ସିଏ ଟୋଟାଲି ଉପରେ ଆପ୍ରୋକ୍ସ ହାଇଟ୍ ମୁଁ ଯାହା ଦେଖିବାରେ ଆପ୍ରୋକ୍ସ 6 ଫିଟ୍ ରୁ 7 ଫିଟ୍ ପରେ ହବ ଯାହାର ହାଇଟ୍। ଆଉ ସେ ନିଜକୁ ପୁରା ଢକେଇକି ଥାଏ ଧଳା କପଡ଼ାରେ, ବଟ୍ ପୁରା ହାଇଟ୍ରେ ଥାଏ। ଅଲମୋଷ୍ଟ ସେ ଶୂନ୍ୟରେ ଉଡୁଥିଲା, କିନ୍ତୁ ସେ ଯୋଉ ହାଇବାର ଠିକ ପଛ ଆଡ଼େ କିନା ଜଷ୍ଟ ଜଷ୍ଟ ଆମେ ଯେମିତି ଟିଭି ଦେଖେ, ଯେମିତି ଗୋଟେ ଝିଲ ଝିଲ ହେଇକି ଯାଏ, ସେଇ ଟାଇପ୍ର ହେଇକି ତା ପଛରେ ଗଲା। ଜଷ୍ଟ 1 ରୁ 2 ମିନିଟ୍ ପାଇଁ ଦେଖିଲି ଯେ ବିଲ ଆଡ଼ୁ ଆସିଲା ଆଉ ସେପଟେ ଦେଇ ଚାଲିଗଲା। ତ ଏହା ଦେଖିଲା ପରେ ମୋ ପାଟି ସେ ଜାଗାରେ କିଛି କହିବା ପାଇଁ ମୁଁ ସେନ୍ସଲେସ୍ ୟା ଫିର୍ ମାନି ନିଅନ୍ତୁ ମୂକ ଟାଇପ୍ର ହେଇଗଲି। ସେଠି କିଛି ସମୟ ବି ମୁଁ ଭୁଲି ବି ଗଲି ସେ କଥା। ଯେମିତି ମୁଁ ଘରକୁ ଆସେ, ଏ କଥା ସମସ୍ତଙ୍କ ଆଗରେ କହେ। ମୋ ମାମୁଁ ମଧ୍ୟ କହିଲେ, "ଆରେ, ତୁ ଦେଖିଛୁ, ମୁଁ ବି ଦେଖିଛି ସେ ଜିନିଷ।" କିନ୍ତୁ ଏମାନେ କେହି, ଯେମିତିକି ମୋ ମାଇଁ, ସାନ ଭାଇ ମଧ୍ୟ, ସେମାନେ କେହି ବି ଦେଖିନାହାନ୍ତି କି ଜାଣିନାହାନ୍ତି। ସେଥିପାଇଁ ଲୋକମାନେ କହନ୍ତି ସେପଟ ଏରିଆରେ ମଧ୍ୟ, ଆଗରୁ ମୁଁ ମଧ୍ୟ ଶୁଣିବାକୁ ପାଇଛି ଆଜିକା ଡେଟ୍ରେ ଯେ ସେପଟ ଏରିଆରେ ମଧ୍ୟ ଏଇ ଟାଇପ୍ର ଜିନିଷ କିଛି ଦେଖିବାକୁ ମିଳେ। ତ ମୋର ଆତ୍ମକାହାଣୀ ଏହା ଥିଲା ଯେ କେମିତି ଭାବରେ ମୁଁ ଏଇ ଜିନିଷଟାକୁ ଦେଖିଲି। ତ ସେଥିପାଇଁ ଆପଣଙ୍କୁ ସେୟାର କଲି। ଭୂତ କିମ୍ବା ପ୍ରେତ ଏମାନଙ୍କ ଉପରେ ମୁଁ ବିଶ୍ୱାସ କରେନି, କିନ୍ତୁ ଅନ୍ୟମାନଙ୍କଠୁ ଶୁଣି ଶୁଣି ଏତେ ମାତ୍ରାରେ ଶୁଣିଛି ଯେ ଆପଣମାନେ ମଧ୍ୟ ଏଇ ଏପିସୋଡରେ ଏଇଭଳିଆ କାହାଣୀ ଆମର ଯୋଉ ମୁଁ ଉପସ୍ଥାପନ କରୁଛି, ତାହା ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବ। ତ ଆଗକୁ ଏମିତି କିଛି ମୋର ଚ୍ୟାନେଲରେ ଭୂତ କିମ୍ବା ଏମିତି ଭୂତ ଗପ, ରିଅଲ ଇନସିଡେଣ୍ଟ ମୋ ସହିତ ଆହୁରି ମଧ୍ୟ ହେଇଛି, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନଙ୍କୁ ଏଇଭଳିଆ ଭୂତ ଗପ, ରିଅଲ ଇନସିଡେଣ୍ଟ ଶୁଣିବାକୁ ପସନ୍ଦ, ସେମାନଙ୍କୁ ଆପଣମାନେ ଏଇଟା ସେୟାର କରିପାରନ୍ତି।